ଏ ଦେଖନ୍ତୁ ଆମର ଭିଡ଼ିଓ ସୁଟ୍ ହେଉଛି। ଆଜି ଆସିଥିଲେ ଆମେ ଭିଡ଼ିଓ ସୁଟ୍ କରିବା ପାଇଁ କାଠୁଛି ନୂଆସାହି ଗାଁକୁ। ବର୍ତ୍ତମାନ ଏଇ ଆମର ରିଲ୍ ସୁଟିଂ ସରିଗଲାଣି। ଏବେ ଏଇଠି ଠିଆ ହେଇଛନ୍ତି, ସମସ୍ତେ ଦେଖୁଛନ୍ତି। ଆଉ ସମକୁ ଦୁଇଟା ନା ତିନିଟା ବନେଇ ସାରିଲାଣି। ଏଇଟା ଏପଟେ ଏତିକି ଭିୟୁ ଦେଖୁଛନ୍ତି। ଯେଉଁମାନେ ବି ୟୁଟ୍ୟୁବ୍ର ଦେଖିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ର ଯାଇକି ଦେଖନ୍ତୁ। ଆଉ ଏଇ ଜାଗାଟା କେମିତି ସମସ୍ତେ ଦେଖାହେଉଛି କି ନାହିଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଜାଗାଟା। ରାଶି ଟାଙ୍କି ପାଖରେ ଅଛି, ଗଛ ଗୁଡ଼ା ବି ପାଖରେ ଅଛି। ଏପଟେ ପାହାଡ଼ ବି ଅଛି। ପାହାଡ଼ର ଦେଖିବ କେମିତି ସୁନ୍ଦର ଜାଗା ଅଛି। ଆସିକି ବି ରିଲ୍ ବନେଇ ପାରିବ। ଏଇ ଦେଖନ୍ତୁ ଆମର ଆସିଛନ୍ତି ଆମର ଡାଇରେକ୍ଟର, ଇଏ ଆମର ପ୍ରଡ୍ୟୁସର, ଇଏ ଆମର ହିରୋ। ବର୍ତ୍ତମାନ ସୁଟିଂ ଚାଲିଛି, ସରିଗଲାଣି। ଏବେ ଖାଲି ଫଟୋ ସୁଟ୍ ହେଉଛି। ଆଉ କିଛି ସମୟ ପରେ ଆମେ ପଳେଇବା ବର୍ତ୍ତମାନ ଘରକୁ। ଆଉ ଯେଉଁ ଭାଇମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ଭଲ ଭଲ ଜାଗା ଆସିକି ଯାଇକି ଦେଖନ୍ତୁ। ଏଇଠି ଆସିକି ବୁଲିକି ଭିଡ଼ିଓ ବନେଇକି ଯାଆନ୍ତୁ। ସବୁଠୁ ଭଲ ଭିୟୁ ଆସୁଛୁ। ଆଉ ସେମିତି ଭିୟୁ କେବେ ମିଳିବନି। ଆସିକି ଭିଜିଟ୍ କରନ୍ତୁ, ଭିଜିଟ୍ କଲେ ଜାଣିପାରିବେ। ବାଏ।